ବର୍ଷ ଥିଲା 2012, ମାସ ଥିଲା ଡିସେମ୍ବର, ତାରିଖ ଥିଲା 16, ସମୟ ଥିଲା ରାତି 9:30। ସାକେତ ମଲ୍ରୁ ମାର୍କେଟିଂ କରି ଫେରୁଥିଲେ ଜ୍ୟୋତି ଆଉ ତାଙ୍କ ପୁରୁଷ ବନ୍ଧୁ ଅର୍ଣ୍ଣେନ୍ଦୁ। ରାତି ଅଧିକ ହେବାରୁ ସେମାନେ ଅଟୋରେ ଯିବା ପାଇଁ ଘରକୁ ବାହାରିଥିଲେ, କିନ୍ତୁ ଅଟୋ ମନା କରିଦେଇଥିଲା ଅଧିକ ରାତି ଯୋଗୁଁ। ଏଣେ ତେଣେ ବୁଲି ବୁଲି ଶେଷରେ ଯାଇ ପହଞ୍ଚିଲେ ସାକେତ ବସ୍ଷ୍ଟାଣ୍ଡରେ। ସେଠୁ ବସ୍ଷ୍ଟାଣ୍ଡରେ ଲିଫ୍ଟ ମାଗିଲେ ଯାଦବ ଏଣ୍ଡ ଯାଦବ ଟ୍ରାଭେଲ୍ସକୁ। ଜାଣିନଥିଲେ ଏଇ ଯାଦବ ଏଣ୍ଡ ଯାଦବ ଟ୍ରାଭେଲ୍ସ ତାଙ୍କ ପାଇଁ ସେଦିନ ଶେଷ ଦିନ ହେବ। ଯାଇ ବସ୍ ଭିତରେ ଦେଖିଲେ ବସ୍ ହାତ ଗଣତି 4 ଲୋକ, ଆଗରେ 2 ପଛରେ 2 ଆଉ ଡ୍ରାଇଭିଂ। ସେଇ 4 ଆଉ କେହି ନଥିଲେ, ସେ ଥିଲେ ମୁକେଶ, ବିନୟ, ଅକ୍ଷୟ ଆଉ ପବନ। ତ ତାପରେ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର କାର୍ଯ୍ୟକଳାପ, ଯିଏକି ବସ୍ରେ ଆପଣ ଦେଖିପାରୁଥିବେ ଇଏ ସିନ୍ରୁ କ'ଣ ହେଇଥାଇପାରିଥିବ। ଚଲାଉଥିଲା ଡ୍ରାଇଭର ଥିଲା ଯିଏକି ସିଂ, ରାମ ସିଂ, ସିଏ ଆଉ ଏବେ ନାହାନ୍ତି, ଅଲରେଡ଼ି ମରିସାରିଛନ୍ତି। ତ ବସ୍ରେ ହାଲତ ଯେମିତି ଆପଣ ଦେଖିପାରୁଥିବେ, ତ କ'ଣ ହେଇଥିବ ସେଦିନ ରାତିରେ। ଶେଷରେ ତାଙ୍କର ପୁରୁଷ ବନ୍ଧୁ ଆଉ ନିର୍ଭୟାଙ୍କୁ ବସ୍ ତଳକୁ ଫିଙ୍ଗି ଦେଇଥିଲେ, ତାପରେ ବି ମନ ବୁଝିନଥିଲା, ତାକୁ ପଛରୁ ବସ୍ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ତାଙ୍କ ପୁରୁଷ ବନ୍ଧୁ ତାକୁ ଟାଣି ନେଇଥିଲେ। ତାପରେ ଆସି ପହଞ୍ଚିଥିଲେ ପୋଲିସ ଆଉ ନିର୍ଭୟାଙ୍କୁ ନେଇଥିଲେ ଏମ୍ସ ହସ୍ପିଟାଲ ଦିଲ୍ଲୀ। କିନ୍ତୁ ସେତେବେଳେ ତାଙ୍କର ଅବସ୍ଥା ଯାହା ଥିଲା, ବଞ୍ଚିବା ମରିବା କୌଣସି ସଠିକ୍ ଠିକ୍ ନଥିଲା। ଠିକ୍ ସେହିଭଳି ଅବସ୍ଥା ବି କରିଥିଲେ ତାଙ୍କ ପୁରୁଷ ବନ୍ଧୁଙ୍କର, କୌଣସି କପଡ଼ା ନଥିଲା ତାଙ୍କ ଦେହରେ। ତାପରେ ପୋଲିସ କଲ୍ କରିଥିଲେ ନିର୍ଭୟା ତାଙ୍କ ବାପା ଆଉ ମାଆଙ୍କ ପାଖକୁ। କଲ୍ ଗଲା ପରେ ତାଙ୍କ ବାପା ମାଆ ଯାହା ଦେଖିଲେ ହସ୍ପିଟାଲରେ ଯାଇ, ବିଲକୁଲ ଏକ ଅଧୈର୍ଯ୍ୟପୂର୍ଣ୍ଣ ପରିସ୍ଥିତି ଥିଲା। ତା ପରଦିନ ସକାଳେ ଦିଲ୍ଲୀ ଉଠିଥିଲା ପଡ଼ିଥିଲା ଆମେ କହିପାରିବା, କୌଣସି ଲୋକ ଘରେ ନଥିଲେ, ସମସ୍ତେ ଚାହୁଁଥିଲେ କି ଏଇ 4 ତୁରନ୍ତ ଫାଶୀ ଦିଆହେଉ। ସରକାରଙ୍କ ପାଖରେ ଗୋଟିଏ ହିଁ ଚୁନୌତି ଥିଲା କି ଏ 4 ଦୋଷୀଙ୍କୁ ୟା ଫିର କେତେ ଜଣ ଦୋଷୀଙ୍କୁ ଧରିବେ କେମିତି। ତତ୍କାଳୀନ DCP ଥିଲେ ଛାୟା ଶର୍ମା। ସରକାର ତାଙ୍କ ସହିତ ଡିସ୍କସନ୍ କଲେ, ଛାୟା ଶର୍ମା ବି ନିଜେ କେସ୍ଟା ନିଜ ଆଡ଼ୁ ନେଲେ, କହିଲେ ମୁଁ 24 ଭିତରେ ଏଇ 4 ଧରିବି। ସତକୁ ସତ ହେଲା, ସେ 24 ଭିତରେ ଏ 4 ବାନ୍ଧି ଆଣିଥିଲେ ଥାନାକୁ। ଲେକିନ୍ କିନ୍ତୁ ଏପଟୁ ନିର୍ଭୟାର ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଚାଲିଥିଲା, ତାଙ୍କୁ ନିଆଗଲା ସିଙ୍ଗାପୁର। କିନ୍ତୁ ବିଧିର ବିଧାନ ଯାହା ହେବା କଥା ନିଶ୍ଚିତ ହେବ, ସେ ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲେ। ଏପଟେ ଭାରତ କଥା କହିବା, ଦିଲ୍ଲୀରେ ହାଇକୋର୍ଟରେ କେସ୍ ଚାଲିଲା ନିର୍ଭୟାଙ୍କ ମାଆଙ୍କ ଦ୍ୱାରା। ଏପଟେ ଦୋଷୀଙ୍କ ତରଫରୁ ଓକିଲ ଆସିଲେ ଦବଙ୍ଗ ଷ୍ଟାଇଲରେ ଆମେ କହିପାରିବା, ଓକିଲ ଏପି ସିଂହ। କିନ୍ତୁ ନିର୍ଭୟା ଯେଉଁ ତାଙ୍କ ମାଆଙ୍କୁ କହିକି ଯାଇଥିଲେ ଯେ କଥା କି 4 ଫାଶୀ ନହେବା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି, ନିଶ୍ଚିତ ସିଏ ତାଙ୍କ ଲକ୍ଷ୍ୟରେ ରହିଲେ କେମିତି ଫାଶୀ ହେବ। ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଦିଲ୍ଲୀ ହାଇକୋର୍ଟ, ସବୁଆଡ଼ୁ ତାଙ୍କୁ ଅର୍ଡ଼ର ନେଲେ। ପ୍ରେସିଡେଣ୍ଟ ପାଖରୁ ବି ଅର୍ଡ଼ର ନେଲେ, ତାଙ୍କର ମର୍ସି ପିଟିସନ ବି କ୍ୟାନସଲ ହେଲା। ବଟ୍ ଏପଟେ ଦୋଷୀଙ୍କ ଓକିଲ ଆଇନରେ ଯେଉଁ ଗଳା ବାଟ ଅଛି ତାକୁ 100% ଖେଳିବା ପାଇଁ ଚେଷ୍ଟା କଲେ, ଯାହାଫଳରେ କି 3 ଅଲରେଡ଼ି ସମୟ ବା ଟାଇମ୍ ବା ଡେଟ୍ ଯାଇସାରିଲାଣି, ଏବେ ଚାଲିଛି କେବଳ ତାରିଖ ପେ ତାରିଖ। ବଟ୍ ଯାହା ହେଉନା କାହିଁକି, 20 ଦିନ ଯେଉଁ ରହିଛି ଶେଷ ତାରିଖ ଫାଶୀର, ତ ସେଇଦିନ ଦେଖା ହେବ ଆକ୍ଚୁଆଲି ଫାଶୀ ହେଉଛି କି ନାହିଁ। ସମୟ ରହିଛି 5:30। ଭାବୁଛି ଭିଡ଼ିଓ ଠିକ୍ ଲାଗିଥିବ, ଯଦି ଠିକ୍ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବିଲକୁଲ କରନ୍ତୁ। ରଖୁଛି, ନମସ୍କାର।